ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନରେ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ତା ଛଡ଼ା ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ। ଆଜି ସବୁ ଓଡ଼ିଆଙ୍କ ଘରେ ପଣା ହୋଇଥାଏ। ଭଗବାନଙ୍କ ପାଖରେ ଭୋଗ କରାଯାଏ, ତାପରେ ବୃନ୍ଦାବତୀଙ୍କ ପାଖରେ ଭୋଗ କରାଯାଏ, ତାପରେ ସମସ୍ତଙ୍କୁ ପିଇବା ପାଇଁ ଦିଆଯାଏ। ତ ଚାଲନ୍ତୁ ଦେଖିବା, ଆଜି ଆମ ଘରେ ମୁଁ ପଣା କେମିତି ବନାଏ। ମୁଁ କ୍ଷୀରରେ ପଣା ବନେଇଥିଲି। ଆପଣମାନେ ବେଲରେ ବି ଚାହିଁଲେ ପଣା ବନେଇ ପାରିବେ। ଦେଖନ୍ତୁ, ମୁଁ କ୍ଷୀର ନେଇଗଲି, ନଡ଼ିଆ କୋରା ନେଇଗଲି, ସବୁ ପ୍ରକାରର ଫଳ ନେଇଗଲି, ଏମିତିକି ପାଚିଲା କଦଳୀ, ସେଉ ନେଇଗଲି, ଅଙ୍ଗୁର ନେଇଗଲି, ନଡ଼ିଆ କୋରା ନେଇଗଲି, ଆମ୍ବ ନେଇଗଲି। ଆଜି ତ ଆମ୍ବ ଯେମିତି ହେଲେ ପୂଜା କରାଯାଏ। ଆମ୍ବ ନେଇଗଲି, ତାପରେ ଚିନି ନେଇଗଲି, ତାପରେ ଗୋଲମରିଚ ଗୁଣ୍ଡ ଦେଇଥିଲି। ତାପରେ ହାତରେ ତାକୁ ଟିକେ ଭଲସେ ଚକଟି ଦେବା କଦଳୀକୁ, ତାପରେ ଭଲସେ ଟିକେ ମିକ୍ସ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ତାପରେ ଦେଖନ୍ତୁ, ପଣାଟି ଆମର ରେଡ଼ି ହେଇଗଲା। ବହୁତ ବଢ଼ିଆର ଟେଷ୍ଟ ଆସୁଥିଲା। ଆପଣମାନେ ବନେଇକି ଏମିତି ପିଅନ୍ତୁ। ଆପଣଙ୍କ ଘରେ ବି ପଣା ଆଜି ତ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।